ଆଉ କିଛି ଦିନ ପରେ ଆମେ ମେଟ୍ରିକ ପରୀକ୍ଷା ଦେବୁ, କିନ୍ତୁ ଆମର ପରୀକ୍ଷା ପାଇଁ କୌଣସି କୋର୍ସ କମ୍ପ୍ଲିଟ୍ ହୋଇପାରୁନାହିଁ। ତେଣୁ ପରୀକ୍ଷା ଦେବୁ ଆମେ କିପରି, ସେହି ତା ପାଇଁ ଆମେ ଚିନ୍ତିତ ହୋଇପଡ଼ୁଛୁ। ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା, ହେଲେ ଏହି ଯୋଜନା ସବୁ ଭେଳିକି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହାସିମପୁର ଗ୍ରାମର ଉଦୟ ନାରାୟଣ ଉଚ୍ଚ ବିଦ୍ୟାଳୟ 5G ଯୋଜନାରେ ଅନ୍ତର୍ଭୁକ୍ତ କରି ଭିତ୍ତିଭୂମି ସୁଦୃଢ଼ କରାଯାଇଥିବା ବେଳେ ସ୍କୁଲରେ କିନ୍ତୁ ଶିକ୍ଷକ ନାହାନ୍ତି। 300ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଏହି ବିଦ୍ୟାଳୟରେ ଶିକ୍ଷକ ଏବଂ କର୍ମଚାରୀଙ୍କ ମରୁଡ଼ି। ସ୍ମାର୍ଟ ସ୍କୁଲରେ ଜଣେ ହେଲେ ବି ସ୍ଥାୟୀ ଶିକ୍ଷକ ନଥିବାରୁ ପାଠ ପଢ଼ା ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ, ଆମ ସ୍କୁଲରେ ତ 5G ଯେବେଠୁ କାର୍ଯ୍ୟକାରୀ ହେଲାଣି, ତ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହୋଇଛି। ଆମକୁ ଇଲେକ୍ଟ୍ରୋନିକ୍ ଲାଇବ୍ରେରୀ ଦିଆଯାଇଛି, ସାଇନ୍ସ ପାଇଁ ଲ୍ୟାବ୍ ଦିଆଯାଇଛି, ଆମକୁ କ୍ଲାସରୁମ୍ରେ LED TV ଦିଆଯାଇଛି, କିନ୍ତୁ ତା'ର ସଦୁପଯୋଗ ଆମେ କରିପାରୁନାହିଁ, କାରଣ ଆମ ପାଖରେ ସାର୍ ହିଁ ନାହାନ୍ତି। ଯଦି କିଏ ଟିଚର୍ ନ ନେବେ ତାହେଲେ ଆମକୁ ପଢ଼େଇବ କିଏ? ତ ନୂଆ ସରକାର ଏବେ ଆସିଲେ, ତ ଆମେ ତାଙ୍କ ପାଖରୁ ଗୁହାରି କରିବୁ ଯେ ଆମକୁ ଶିକ୍ଷକ ଦେବା ପାଇଁ, ଶିକ୍ଷକ ଏଠାରେ ନିଯୁକ୍ତି ପାଇବା ପାଇଁ, କାରଣ ଆଗକୁ ଆମର ମେଟ୍ରିକୁଲେସନ୍ ପରୀକ୍ଷା ଆସୁଛି, ଆମର କୋର୍ସ କେଉଁଠି କମ୍ପ୍ଲିଟ୍ ହୋଇନାହିଁ। ଆମ ପାଖରେ ଲାଇବ୍ରେରୀ ଅଛି, କିନ୍ତୁ ଆମେ ଯାଇକି ସେଠି ପାଠ ପଢ଼ିପାରୁନାହିଁ, କେହି ସାର୍ ନାହାନ୍ତି, ତ ଆମେ ସେଠିକି ଯାଇପାରୁନାହିଁ। ଆମ ପାଖରେ ଲାବୋରେଟରୀ ଅଛି, କିନ୍ତୁ ସେଠି ସାଇନ୍ସ ସାର୍ ଏତେ ନାହାନ୍ତି ନା, ତ ଆମକୁ ମାନେ ସାଇନ୍ସରେ କିଛି ଏକ୍ସପେରିମେଣ୍ଟ କରିକି ଆମକୁ ଦେଖାଇ ପାରୁନାହାନ୍ତି, ତ ଆମେ ଗୋଟିଏ ସବଜେକ୍ଟରେ ଆମେ କ୍ଲିଅର୍ ହୋଇପାରୁନୁ। ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ବୋର୍ଡ଼ ଥାଇ ମଧ୍ୟ ଆମେ ତା'ର ବ୍ୟବହାର କରିପାରୁନାହିଁ। ପ୍ରତିଦିନ ପିଲାମାନେ ପ୍ରାର୍ଥନା ସଭାରେ କୌଣସି ଶିକ୍ଷକଙ୍କର ଅନୁପସ୍ଥିତତା ଆମେ ଅନୁଭବ କରୁଛୁ। ଶିକ୍ଷକ ଯେଉଁ ଶିକ୍ଷକମାନେ ଥିଲେ ସେମାନେ ଏବେ ରିଟାୟାର୍ଡ଼ ହୋଇଯାଇଛନ୍ତି, ସେମାନେ ଏବେ ଆସି ଆମକୁ ସେଇଭଳି ପଢ଼ାଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ଆମର ଏଠାରେ 8ମ 9ମ 10ମ ସ୍କୁଲ୍ ଅଛି, ଏଠାରେ ମୋଟ ହେଉଛନ୍ତି 4 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ସରକାରକୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦେଲେ ଆମର ଭବିଷ୍ୟତ ଉଜ୍ଜଳ ହେବା ସହିତ ପରବର୍ତ୍ତୀ ପିଢ଼ିମାନେ ଯେଉଁ ଅଛନ୍ତି ତାଙ୍କର ଭବିଷ୍ୟତ ମଧ୍ୟ ସାଇନ୍ସ ମ୍ୟାଥ୍ ମାନେ ପଢ଼ା ହେଇଛି, ବାକି କୋର୍ସ କମ୍ପ୍ଲିଟ୍ ହୋଇନାହିଁ। ବିଦ୍ୟାଳୟରେ 13 ଜଣ ଶିକ୍ଷକଙ୍କ ଆବଶ୍ୟକ ରହିଥିବା ବେଳେ ଜଣେ ହେଲେ ବି କେହି ସ୍ଥାୟୀ ଶିକ୍ଷକ ନାହାନ୍ତି। ମାତ୍ର 4 ଜଣ ଅତିଥି ଶିକ୍ଷକଙ୍କ ଭରସାରେ ଚାଲିଛି ପାଠପଢ଼ା। 4 ମାସରୁ ଉର୍ଦ୍ଧ ସମୟ ହେଲାଣି, ସମସ୍ତ ଶିକ୍ଷକ ଅବସର ନେଇସାରିଛନ୍ତି, ହେଲେ ଏଯାଏଁ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ମିଳୁନି। ନୂତନ ଶିକ୍ଷକ ନିଯୁକ୍ତି ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଫଳ ଶୂନ। ଆଉ ଏଠି ଯେ କୌଣସି ଟିଚର୍ ନାହାନ୍ତି, ଯେ ସ୍କୁଲଟା ବିନା ଶିକ୍ଷକରେ ଚାଲିଲା ଭଳିଆ ହେଇଛି, ଏଇଟା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏଠି କୌଣସି ମାନେ ନା ହେଡ଼ମାଷ୍ଟର ଅଛନ୍ତି, ନା ଆର୍ଟସ ଟିଜି ଅଛନ୍ତି, ନା ସାଇନ୍ସ ଟିଜି ଅଛନ୍ତି, କେହି ନାହାନ୍ତି, PT ନାହାନ୍ତି, ହିନ୍ଦୀ ନାହାନ୍ତି, ସାଂସ୍କ୍ରିଟ ନାହାନ୍ତି, କିଛି ବି ନାହିଁ। ତେବେ ଯାହା ହଉ, ଯେ ଆମର ବର୍ତ୍ତମାନ ଯେଉଁ ନୂଆ ସରକାର ଯେ ଅଛନ୍ତି, ଷ୍ଟାଣ୍ଡିଂ ଗଭର୍ଣ୍ଣମେଣ୍ଟ, ଯେ ଆମେ ଆଶା କରୁଛୁ ସିଏ ତ ସବୁ ଦୃଷ୍ଟିରେ ଯେ ଶୁଭ ଦୃଷ୍ଟି ଦେଉଛନ୍ତି, ଶିକ୍ଷା କେମିତି ଆମର ଉନ୍ନତ ହେବ ପ୍ରତ୍ୟେକ ବିଦ୍ୟାଳୟରେ, ସେ ଦିଗରେ ଯେ ଶୁଭ ଦୃଷ୍ଟି ଦେବେ ବୋଲି ମୋର ଆଶା ଭରସା ରହିଛି। ଏଇଟା ଯଥାଶୀଘ୍ର ଏଠି ରେଗୁଲାର ଶିକ୍ଷକ ନିଯୁକ୍ତି ଦେଇ ଏ ସ୍କୁଲର ଭବିଷ୍ୟତକୁ ସୁଦୃଢ଼ କରାଯାଉ ଏବଂ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଯଥାଶୀଘ୍ର ସରକାର ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚକାଚକ ବିଲ୍ଡିଂ ହୋଇଥିଲା ପିଲାଙ୍କର ଭାଗ୍ୟ ଭବିଷ୍ୟତ ଉଜ୍ଜଳ ପାଇଁ, ହେଲେ ଏହି ଭାଗ୍ୟ ଭବିଷ୍ୟତ ଉଜ୍ଜଳ ହେବା ପରିବର୍ତ୍ତେ ଏବେ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେବେ ଦେଖିବା ପାଇଁ ବାକି ରହିଲା ନୂଆ ସରକାର ପିଲାଙ୍କ ଭାଗ୍ୟ ଭବିଷ୍ୟତର ଉଜ୍ଜଳ ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।